ତାମିଲନାଡୁ କୋଇମ୍ବାଟୁରରେ ସୂତା ମିଲ୍ରେ ଅଗ୍ନିକାଣ୍ଡ ଘଟଣା, ତେବେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଗତକାଲି ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ନୟାବଲି ଗ୍ରାମର ବଳରାମ ମଙ୍ଗରାଜ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ବିଷ୍ଣୁପୁର ଗ୍ରାମର ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଶ୍ରମିକ ଜଣକ ବାଲିଆପାଳ ଥାନା ଅନ୍ତର୍ଗତ ନୟାବଲି ଗ୍ରାମର ବଳରାମ ମଙ୍ଗରାଜ ହୋଇଥିବା ବେଳେ ଆଜି ବିଷ୍ଣୁପୁର ଗ୍ରାମର ଜନ୍ମଞ୍ଜୟ ଗଙ୍ଗାଇଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଚାରି ଜଣଙ୍କ ସେହି ବାଲିଆପାଳ ଅଞ୍ଚଳର ବୋଲି ସୂଚନା ମିଳିଛି। ସେମାନେ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ତାମିଲନାଡୁ କୋଇମ୍ବାଟୁର ସୂତା ମିଲ୍ରେ ଅଗ୍ନିକାଣ୍ଡ ଘଟଣା, ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଗତକାଲି ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ନାୟବାଲି ଗ୍ରାମର ବଳରାମ ମଙ୍ଗରାଜ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ବିଷ୍ଣୁପୁର ଗ୍ରାମର ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଶ୍ରମିକ ଜଣକ ବାଲିଆପାଳ ଥାନା ଅନ୍ତର୍ଗତ ନାୟପାଲି ଗ୍ରାମର ବଳରାମ ମଙ୍ଗରାଜ ହୋଇଥିବା ବେଳେ ଆଜି ବିଷ୍ଣୁପୁର ଗ୍ରାମର ଜନ୍ମଞ୍ଜୟ ଗଙ୍ଗାଇଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଚାରି ଜଣଙ୍କର ସେହି ବାଲିଆପାଳ ଅଞ୍ଚଳର ବୋଲି ସୂଚନା ମିଳିଛି। ସେମାନେ ସ୍ଥାନୀୟ ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।